ଭଗବାନ ଶିବଙ୍କର ଜନ୍ମର ରହସ୍ୟ। ଶିବ ପୁରାଣରେ ଲେଖା ଅଛି ଯେ କି ଭଗବାନ ମହାଦେବ ସ୍ୱୟମ୍ଭୁ ଅଟନ୍ତି। ସ୍ୱୟମ୍ଭୁ ମାନେ ତାଙ୍କର ଜନ୍ମ ଆପେ ଆପେ ହୋଇଥିଲା। ପୁରାଣରେ ଭଗବାନ ଶିବଙ୍କ ଜନ୍ମ ବିଷୟରେ ବହୁତ ଗୁଡ଼ିଏ କଥା ଲେଖା ଅଛି, ଯେଉଁଥିରେ ସବୁଠାରୁ ପ୍ରଚଳିତ କଥା ଏହା ଅଛି ଯେ ଗୋଟିଏ ଦିନ ଭଗବାନ ବିଷ୍ଣୁ ଏବଂ ଭଗବାନ ବ୍ରହ୍ମାଙ୍କ ଭିତରେ ଯୁକ୍ତି ହୋଇଥିଲା କି ତାଙ୍କ ଭିତରେ କିଏ ସବୁଠାରୁ ଶ୍ରେଷ୍ଠ। ଯେତେବେଳେ ସେମାନଙ୍କ ଭିତରେ ଯୁକ୍ତି ହେଉଥିଲା, ସେହି ସମୟରେ ଅଚାନକ ଗୋଟିଏ ଖମ୍ବ ସଦୃଶରେ ମହାଦେବ ଆସିଲେ ଏବଂ ଗୋଟିଏ ଶବ୍ଦ ଶୁଭିଲା କି ଯିଏ ଏହି ଖମ୍ବର ଶେଷକୁ ଖୋଜିବ ସେ ସବୁଠାରୁ ଶ୍ରେଷ୍ଠ ହେବ। ଏହା ଶୁଣିକରି ବ୍ରହ୍ମା ଗୋଟିଏ ପକ୍ଷୀର ରୂପ ନେଇଗଲେ ଏବଂ ଖମ୍ବର ଉପର ଭାଗକୁ ଖୋଜିବା ପାଇଁ ବାହାରିଗଲେ ଏବଂ ବିଷ୍ଣୁଜୀ ବରାହର ରୂପ ନେଇଗଲେ ଏବଂ ଖମ୍ବର ଅନ୍ତ ଭାଗ ଖୋଜିବା ପାଇଁ ଚାଲିଗଲେ। ଦୁଇ ଜଣ ଯାକ ବହୁତ ଖୋଜିଲେ, ହେଲେ କେହି ସେଇ ଖମ୍ବର ଅନ୍ତକୁ ପାଇପାରିଲେ ନାହିଁ। ଏହାପରେ ଶିବଶଙ୍କର ନିଜ ରୂପକୁ ଫେରିଆସିଲେ। ଏହା ଦେଖି ବିଷ୍ଣୁ ଏବଂ ବ୍ରହ୍ମା ଏହା ମାନିନେଲେ କି ମହାଦେବ ହିଁ ସବୁଠାରୁ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ଅଟନ୍ତି। ଏହି ଖମ୍ବଟି ଶିବଙ୍କର ନ ମରିବା ଏବଂ ନ ଜନ୍ମ ନେବାର ପ୍ରତୀକ ଅଟେ। ଭିଡିଓଟି ପସନ୍ଦ ଆସିଲେ କମେଣ୍ଟରେ ହର ହର ମହାଦେବ ଲେଖିକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।